ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣଙ୍କୁ ନୂଆ ଫ୍ରେସ୍ ଭିଡ଼ିଓରେ ସ୍ୱାଗତ। ଆଜି ମୁଁ ଡେଲି ରୁଟିନ୍ ସହିତ ମୁଁ ସବୁଦିନ ଏକ ଗୋଟେ ଗୋଟେ ବ୍ଲଗ୍ ଆସିବନି ମୁଁ ଭାବିପାରୁନି, କିନ୍ତୁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ବତେଇ ଦେଉଛି। ଆପଣ ଦେଖିପାରୁଥିବେ ଗାଁର ଏକ୍ସପ୍ଲୋର୍। ଭାଇ, ମୁଁ ଆଜି ବହୁତ ଦିନ ପରେ ଫାଷ୍ଟ ଟାଇମ୍ ବହୁତ ଦୂର ଜାଗାକୁ ଚାଲି ଚାଲି ଯିବି। ଭାଇ, ଆଗରୁ ସାଇକେଲ ଯାଉଥିଲେ, ଏବେ ଚାଲି ଚାଲି ଯିବା ଆଉ ଏକ୍ସପ୍ଲୋର୍ କରିବା ଆମର ଗାଁର ଭ୍ୟୁ କେମିତି ରହୁଛି। ତା ସହିତ ଆପଣ ଲାଷ୍ଟ ତକ ବନେ ରହିବେ ଆଉ ଯଦି ଟିକେ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। I can almost feel you walking in the distance, but I know. ଦେଖିପାରୁଥିବ, ମୁଁ ଆସିକି ଛେକ ପାଖାପାଖି ଯାଇଛି, କିନ୍ତୁ ଲୋକ ଭାଇ ନାହିଁ। ଲୋକ ସହିତ ଭାଇ ଆଉ ଗୋଟେ ଜିନିଷ, ବହୁତ ସୁନ୍ଦର କୁହୁଡ଼ି। କୁହୁଡ଼ିର ସହିତ ଭାଇ ଯେଉଁ ସୁନ୍ଦର ଭିଉ, ଆଉ କୁହନି, ବହୁତ ଗଜବ ଲାଗୁଛି। ତା ସହିତ ମୋ କ୍ୟାମେରା କ୍ୱାଲିଟିରେ ଟିକେ ଡାଉନ୍ ରହିବ, କାହିଁକିନା କ୍ୟାମେରା କ୍ୱାଲିଟିରେ ଟିକେ ଏତେ ବି ଭାଇ ହାଇ ଫାଇ ଲୋକ ନୁହେଁ ଯେ ଭାଇ ଆମର କ୍ୟାମେରା କ୍ୱାଲିଟି ଯେତିକି ରହୁଛି, ଆପଣଙ୍କୁ ମୁଁ ଏତିକି ଦେଖାଉଛି। ଯଦି ବି ଟିକେ ଭଲ ଲାଗିବ, ଟିକେ ସପୋର୍ଟ କରିବେ ଭାଇମାନେ। ତା ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ମୁଁ ଫେସ୍ କ୍ୟାମ୍ ସହିତ ଭିଡ଼ିଓ କରୁଛି, ଦେଖିପାରୁଥିବେ। ବହୁତ ଦିନ ବହୁତ ଲାଜ ଲାଗେ ଭାଇ ଫେସ୍ କ୍ୟାମ୍ ସହିତ ଭିଡ଼ିଓ କରିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ଦେଖିବା, ମୁଁ ଜଷ୍ଟ ମୁହଁ ଧୋଇଲି, ବାହାରିଲି, ଯାଉ ସକାଳୁ ସକାଳୁ ଏକ୍ସପ୍ଲୋର୍ କରିଦେବା ନା। ସେଇ ଆଗରେ ବି ଗୋଟେ ସାହି ଅଛି, କିନ୍ତୁ ବହୁତ ଦୂରରେ ଅଛି ଭାଇ, ଦେଖାଯାଉନି। ମୁଁ କାଲି ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି ସେ ସାହି। ମୁଁ ଜଷ୍ଟ ଯାଇକି ଫେରିଲା ବେଳର ଦୃଶ୍ୟ ଆପଣ ଦେଖିପାରୁଥିବେ। ସାମ୍ନାରେ ଯେଉଁ ଲୋକଟା ବସିଛି ନା ଭାଇ, ଲେଫ୍ଟ ସାଇଡ଼୍ରେ ରାଇସ୍ ଜୁସ୍ ବିକ୍ରି ହୁଏ, ଦେଖିପାରୁଥିବେ। ମୁଁ କିନ୍ତୁ ଜଷ୍ଟ ପଳାଇଲି, ମୁଁ ଦେଖିଲେ ବହୁତ ଖରାପ ଭାବିବେ ଲୋକ, ତେଣୁକରି ମୁଁ ଜଷ୍ଟ ଆସି ସାରିଲି। ଦେଖିପାରୁଥିବେ, ଲୋକ ଏବେ ଧୀରେ ଧୀରେ ବଢ଼ିବେ, କାରଣ 6:30 ପାଖାପାଖି ହେଇଗଲା ନା ସମୟ, 6ଟା 25 ପାଖାପାଖି ହେବ ସମୟ। ଦେଖିପାରୁଥିବ, ଏବେ ଯାକେ ବି କୁହୁଡ଼ି ଯାଇନି। ଭାଇ, କ'ଣ କରିବା? ଏକ୍ସପ୍ଲୋର୍ ଭାଇ କରିବ ମାନେ ଆଜି ଖତରନାକ କରିବା। ଇଏ ଯେଉଁ ସାମ୍ନାରେ ଘର ଦେଖୁଛନ୍ତି ନା, ଇଏ ହେଲା କୋଭିଡ଼ ଟାଇମ୍ରେ ଘର। ଯେଉଁ ଭାଇମାନେ ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ଥିଲେ, ସେଇ ଘରରେ ରହୁଥିଲେ। ଏବେ ତ ରହୁନାହିଁ ଭାଇ, କାହିଁ ଏମିତି ବି ବାହାରୁନି ପଜିଟିଭ୍। ଏମିତିରେ ବି କରୋନା ପୁରା କ୍ଲିଅର୍ ହେଇଯାଇଛି। ତା ସହିତ ଆପଣ ଦେଖିପାରୁଥିବେ, ଇଏ ଆମର ଡକ୍ଟରଖାନା, ଯିଏକି ଭାଇ ମେଡ଼ିକାଲ ଯାହାକୁ ଆପଣ କୁହନ୍ତି। ଦେଖିପାରୁଥିବେ, ଏକ୍ସପ୍ଲୋର୍ କରିବା। ଏଇଟା ବହୁତ ସୁନ୍ଦର ସୁନ୍ଦର ଫୁଲ ଥିଲା, କିନ୍ତୁ ଏବେ ଶୀତ ସିଜିନ୍ ଥିଲା, ଏବେ ନାହିଁ। ଆର ବର୍ଷ ଏବେ କ'ଣ ହେଇଯାଇଛି ଆଉ ଏବେ ଲଗା ହେଇନି। ତା ସହିତ ଆପଣମାନେ ଆଜି ଏଇ ସର୍ଟ ଭିଡ଼ିଓ ଦେଖୁଛନ୍ତି ନା ଭାଇ, ମାସେ ପୂର୍ବରୁ ଏଇ ଭିଡ଼ିଓ ମୁଁ ଛାଡ଼ିଥିଲି। ଦେଖିପାରୁଥିବେ କେତେ ଛୋଟ ଛୋଟ ଭେଣ୍ଡି ଗଛ ହେଇଛି, କିନ୍ତୁ ଭାଇ ଏବେ ସେ ଭେଣ୍ଡି ଗଛ ବହୁତ ବଡ଼ ବଡ଼ ହେଇସାରିଛି, ଯେଉଁକି ଫଳ ଦେବା ଉପରେ। ଦେଖିପାରୁଥିବେ, ଫୁଲ ଫଳି ସାରିଲା ନା, ଫଳ ବି ଦେଉଛି ଭାଇ। ଫଳ ଆମେ ଖାଇନୁ, ଏବେ ଖାଇବା ବି କିଛି ଦିନ ପରେ। ଫଳ ବି ଫଳିଲା ନା, ବହୁତ ବଡ଼ ବଡ଼ ଟିକେ ଟିକେ ହେଇଗଲା ନା। ଦେଖିପାରୁଥିବେ କେମିତି ଭାଇ ମାନେ ଫଳ ହେଇସାରିଲାଣି ନା, ଫଳ ହେଇସାରିଲା ନା। I can almost feel you walking. କିଛି ଦିନ ପରେ ବି ଫଳ ହେବ ଓ ଫଳିବ, ତାପରେ ଖାଇବା। ତାପରେ ଦେଖିବା କ'ଣ କିଛି ରହୁଛି। ଆଜିର ରୁଟିନ୍ ସହିତ ମୁଁ ଏବେ ଏଇଠି ରଖୁଛି। ତା ସହିତ ମୁଁ ଯାଇକି ଗାଧୁଆ ପାଧୁଆ କରିବା। ଦେଖିପାରୁଥିବେ, କିଛି ଜିନିଷ ଦେଖେଇଦେଲା ପରେ ଏବେ ଗାଧେଇ ସାରି, ଖାଇସାରି ମୁଁ ବାହାରି ସାରିଲିଣି। ଦେଖିପାରୁଥିବେ, ଏମାନଙ୍କର ବି ସ୍କୁଲ ସମୟ ହେଇଗଲା ନା। କ'ଣ ଭାଇ ପେଁ ପେଁ କରି ସବୁବେଳେ ଲଗେଇଛି ସେ, କାନ ଖଇଚା କରିସାରିଲା ନା। କିଛି ସମୟ ଭଏସ୍ ଓଭର୍ କରୁଛି ଭାଇ, ଦୟାକରି ଟିକେ ଖରାପ ଭାବିବେନି, କାରଣ ଯଦି ମୁଁ ପୁରା ଭିଡ଼ିଓ ମାନେ ଭଏସ୍ ଓଭର୍ ନ କରିବି, ତାହେଲେ ସେ ଶବ୍ଦ ଗୁଡ଼ାକ ଆପଣଙ୍କୁ ବହୁତ ଖରାପ ଲାଗିବ, କାରଣ ପେଁ ପାଁ ପେଁ ପାଁ ଖାଲି କରିକି ହଇରାଣ କରୁଛି। ଦେଖିପାରୁଥିବେ, ତା ସହିତ କେତେ ସୁନ୍ଦର ଭିଉ ସହିତ ଆଜି ଆମେ ଯିବା କଲେଜ, ଯେଉଁକି କଲେଜରେ ତ ଭିଡ଼ିଓ ବନେଇ ହେବନି, ତଥାପି ମୁଁ ଚେଷ୍ଟା କରିବି ଯଦି ମୋ ଦ୍ୱାରା ଭିଡ଼ିଓ ହେବ। ଦେଖିପାରୁଥିବେ, ବସ୍ର ସମୟ ହେଇଗଲା ନା 9:30। 9:30 ପରେ ଦେଖିପାରୁଥିବେ, ବସ୍ ଟିକେ ଟିକେ ଦେଖାଯାଉଛି। ଦେଖିପାରୁଥିବେ ଆପଣ, ବସ୍ ଆସି ସାରିଲାଣି। ଏବେ ଆମେ ବସ୍ରେ ଯିବା ଆଉ ଯାଇକି ଆପଣଙ୍କୁ କଲେଜରେ କିଛି ଦୃଶ୍ୟ ଦେଖେଇବି, ଯେଉଁଟା ବେଶୀ ତ ନାଇଁ ହେବ, ବେଶୀ ହେଇପାରିବନି, ଯେତିକି ହେବ ମୁଁ ସେତିକି ଦେଖିବି। ବୋଧେ ବସ୍ ଆସିଲାଣି। ଭାଇରେ, ଭିଡ଼ କେମିତି ହେବେ କେଜାଣି। ବସ୍ ଭିତରେ ତ ଭିଡ଼ ହିଁ ଆଲାଉ ହେବନି, ବନେଇଲେ ବି ହେବ କିନ୍ତୁ ବହୁତ ଲାଜ ଲାଗିବ। ଦେଖିପାରୁଥିବେ, ବସ୍ ଆସିଲା, ଏବେ ଯାଇକି କଲେଜରେ ଦେଖା ହେବା। ଦେଖିପାରୁଥିବେ, କଲେଜକୁ ମୁଁ ଆସି ସାରିଛି। ଦେଖିପାରୁଥିବେ ଭାଇ, ହାଇୱେ ପୁରା ପାଲଡ଼ା ଯେଉଁ ଭାଇମାନେ ଆସୁଛନ୍ତି ସିଧା, ଦେଖିପାରୁଥିବେ, ପାଲଡ଼ାରୁ ଟାଉନରୁ ଟିକେ ଆସିବେ, ଲେଫ୍ଟ ସାଇଡ଼୍ରେ ଆମ କଲେଜ ପଡ଼ିଯିବ, ମାଲ୍ୟଗିରି ମହାବିଦ୍ୟାଳୟ, ଯେଉଁଠି ଆପଣମାନେ ଦେଖିପାରୁଥିବେ ସବୁ ଭାଇ ଭଉଣୀମାନେ ଏବେ ଯାଉଛନ୍ତି। ମୁଁ କଲେଜରୁ ଆସିବା ସମୟରେ ବହୁତ ବର୍ଷା ହେଲା, ଭିଡ଼ିଓ ରେକର୍ଡ଼ିଂ ହେଇପାରିଲାନି। ଦେଖିପାରୁଥିବେ, ବର୍ଷାରେ ଭାଇ ପୁରା ଭିଜି ଯାଇଛି ରାସ୍ତା ସାରା। ତା ସହିତ ଆଜି ମୁଁ ଯିବି ପଡ଼ିଆ। ବହୁତ ଦିନ ହେଲା, 2-4 ଦିନ ହେବ ଖେଳ ଖେଳିନି ଭାଇ, ମଜା ଲାଗୁନି। ଆଜି ପଡ଼ିଆ ଯିବା। ଦେଖିପାରୁଥିବେ ଆମ ଗାଁର ଯେଉଁ ସ୍କୁଲ ଦେଖିଲା, ଏଇଟା ଗାର୍ଲସ ହାଇ ସ୍କୁଲଟା। ଆପଣ ଯେଉଁ ଭାଇମାନେ ଜାଣିଥିବେ କିମ୍ବା କ'ଣ ଭାଇ ଭଉଣୀ ମାନେ ପଢ଼ୁଥିବେ, ଭଉଣୀ ଜାଣିଥିବେ ଆଖପାଖର, ଦେଖିପାରୁଥିବେ। ମୁଁ ଏବେ କ'ଣ କରିବା ଭାଇ, ଏବେ ଜଷ୍ଟ ଆମେ ପଡ଼ିଆକୁ ଆଗମନ କଲୁ। ଦେଖିପାରୁଥିବେ କେତେ ସୁନ୍ଦର ପଡ଼ିଆରେ, ବହୁତ ଜଙ୍ଗଲ ସାଇଡ଼୍ରେ ରହୁଛି ନା ଟିକେ। ଦେଖିପାରୁଥିବେ ଜଙ୍ଗଲ ସାଇଡ଼୍ରେ ହିଁ ଆମ ଗାଁ ପଡ଼ିଆ। ତ ପଡ଼ିଆରେ ଆସି ଖେଳିବା, ତାପରେ ଯାଇ ଆପଣଙ୍କୁ ଭିଡ଼ିଓ ତ ଏବେ ବନେଇ ହେବନି, ପରେ ଦେଖିବା କ'ଣ ହେଉଛି। ଦେଖିବା ଖେଳ ଏବେ ପେଣ୍ଡାଲ ଚାଲିଛି, ଭିଡ଼ିଓ ବେଶୀ ରେକର୍ଡ଼ିଂ ହେଇପାରିବନି ମୋ ଦ୍ୱାରା। ଏବେ ଯାଇକି ଖେଳିବା। ଖେଳିବା ସମୟରେ ବହୁତ ବର୍ଷା ହେଲା, ମୁଁ ଘରକୁ ଆସି ସାରିଛି। ଦେଖିପାରୁଥିବେ 6ଟା ବାଜି 10-15 ମିନିଟ୍ ହେଇଯିବ। ଆଜି ପାଇଁ ଏତେ ରଖୁଛି। ଜୟ ଜଗନ୍ନାଥ। ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।